ଆପଣ ବି ସବୁବେଳେ ଆପଣଙ୍କ ଛୁଆକୁ ଅଲଗା କେଉଁ ଛୁଆ ସାଙ୍ଗରେ କମ୍ପେୟାର କରୁଛନ୍ତି କି? ନମସ୍କାର, ମୁଁ ଡକ୍ଟର ଆଶୁତୋଷ। ଚାଲନ୍ତୁ ଡିସ୍କସନ୍ କରିବା ମାନେ ଛୁଆଙ୍କୁ ଏଇ କମ୍ପାରିଜନ୍ କରିବା ଫଳରେ କେଉଁ କେଉଁ ସବୁ ଅସୁବିଧା ହେଇଥାଏ। ସବୁ ସପ୍ତାହରେ ମୁଁ ମୋର ଅଫ୍ ଟପିକ୍ର ଗୋଟେ ଭିଡ଼ିଓ ଆଣିବି ଯେଉଁଟାକି ଆପଣଙ୍କ ପାଇଁ ମାନେ ପ୍ୟାରେଣ୍ଟିଂସ୍ ପାଇଁ ଏବଂ ଛୁଆ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି। ତ ଦେଖନ୍ତୁ, ଯଦି ଆପଣ ଛୁଆକୁ ଅଲଗା ଛୁଆ ସାଙ୍ଗରେ କମ୍ପେୟାର କରିଥାନ୍ତେ ତ ଫାଷ୍ଟ ତ ତାର ଯେଉଁ ଆତ୍ମବିଶ୍ୱାସ ଥାଏ ସେଇଟା କମି ଯାଇଥାଏ। ତାର ସେଲ୍ଫ ଏଷ୍ଟିମ୍, ତାର ଆତ୍ମବିଶ୍ୱାସ ଏସବୁ କମି ଯାଇଥାଏ। ଠିକ୍ ଅଛି। ସେ ତାକୁ ନିଜଠୁ ଅଲଗା ମାନଙ୍କଠୁ କମ୍ ଭାବିଥାଏ। ଆଉ ତାର ଯେଉଁ ସେ ଯେତେ ତାର କିଛି କରିବାର କ୍ଷମତା ଥାଏ ସେଇଟା ତାର ବହୁତ କମି ଯାଇଥାଏ। ସେ ଛୋଟ ଥାଏ, ତାର ମେଣ୍ଟାଲ ଡେଭଲପମେଣ୍ଟ ଧୀରେ ଧୀରେ ହେଉଥାଏ। ତ ଆପଣ ସେତେବେଳେ ତାକୁ ଯେତେବେଳେ କମ୍ପେୟାର କରୁଛନ୍ତି ତ ସେଇଟା ସେ ଜାଣିପାରିନଥାଏ ଠିକ୍ ସେ, ଏବଂ ସେ ସେଇଟାକୁ ଭାବିଥାଏ ମୋ ପାଖରେ ସେ ଦକ୍ଷତା ନାହିଁ। ତ ତାର ନିଜର ଆତ୍ମବିଶ୍ୱାସ ଏବଂ ସେଲ୍ଫ ଏଷ୍ଟିମ୍ଟା କମି ଯାଇଥାଏ। ଏବଂ ତାର ଏଇ ସବୁ କରିବା ଦ୍ୱାରା ତାର ଏନ୍ଜାଇଟି ଏବଂ ଷ୍ଟ୍ରେସ୍ ମଧ୍ୟ ବହୁତ ବଢ଼ିଥାଏ। ଠିକ୍ ଅଛି। ଦେଖନ୍ତୁ, ୟୁଜୁଆଲି ଛୁଆମାନଙ୍କର ଆମେ ଜାଣିପାରୁନେ କି ତାଙ୍କର ଏନ୍ଜାଇଟି କିମ୍ବା ଷ୍ଟ୍ରେସ୍ ହେଉଛି। ସେମାନେ ତ ଫାଷ୍ଟ କଥା କହିପାରନ୍ତିନି, ଏବଂ ସେମାନେ ଯେତେ ବି କହିପାରନ୍ତି ସେମାନେ ଅଲଗା ଫର୍ମରେ ସେଇଟାକୁ ସେମାନେ ମାନେ ଏକ୍ସପ୍ରେସ୍ କରିଥାନ୍ତି। ତ ସେଥିପାଇଁ ଆମକୁ ଜଣାପଡ଼ିନଥାଏ, କିନ୍ତୁ ଏସବୁ ଦ୍ୱାରା ତାଙ୍କର ଷ୍ଟ୍ରେସ୍ ଏବଂ ଏନ୍ଜାଇଟିଟା ବହୁତ ମାତ୍ରାରେ ବଢ଼ିଥାଏ। ଥାର୍ଡ଼ ଜିନିଷ, ୟୁଜୁଆଲି ଏଇଟା କରିବା ଦ୍ୱାରା ତାଙ୍କ ମନର ମଧ୍ୟରେ ଗୋଟେ କମ୍ପିଟିଟିଭନେସ୍ ଆସିଥାଏ, ଯେଉଁଟାକି ଗୋଟେ ନେଗେଟିଭ୍ କମ୍ପିଟିଟିଭନେସ୍। ମାନେ କ'ଣ, ତାଙ୍କ ଭିତରେ ଆସିଥାଏ କି ଆରେ ସେ ଏଇଟା କରୁଛି, ମୁଁ ଏଇଟା କାହିଁ କରିପାରୁନି, ତ ମୁଁ ବି ସେଇଟା କରିବି। ଲାଇକ୍ ଗୋଟେ ଏକ୍ଜାମ୍ପଲ୍ ହେଉଛି, ସପୋଜ୍ ଗୋଟେ ଦୌଡ଼ା କମ୍ପିଟିସନ୍ ଚାଲିଛି। ତ ଆପଣ ଯଦି ଛୁଆକୁ କମ୍ପେୟାର କରୁଛନ୍ତି ତ ତା ମାଇଣ୍ଡରେ ଆସିବ କି ଆରେ ମୁଁ ପାଠରେ ଭଲ ନାହିଁ, ତ ଏଇ ଗୋଟେ ଦୌଡ଼ା କମ୍ପିଟିସନ୍ ଚାଲିଛି, ମୁଁ ତାକୁ ପକେଇଦେବି। ତ ଏମିତି ସବୁ ହେଇକି ତା ମାଇଣ୍ଡରେ ଗୋଟେ ନେଗେଟିଭ୍ କମ୍ପିଟିଟିଭନେସ୍ଟା ଆସିବ। ଠିକ୍ ଅଛି। ତାପରେ ହେଲା ଦେଖନ୍ତୁ, ଯେତେବେଳେ ଆପଣ ଛୁଆକୁ ସବୁବେଳେ ଏମିତି କହୁଛନ୍ତି ଆରେ ସେ ଏମିତି କରିପାରିଲା, ତୁ ଏମିତି କରିପାରୁନୁ, ତ ତା ମନରେ ଆପଣଙ୍କ ପାଇଁ ଗୋଟେ ଛୋଟ ମାନେ ଇନସେନ୍ସିବୁଲ୍ ଟିକେ ଘୃଣା ଭାବ, ମାନେ ଲାଇକ୍ ଆପଣଙ୍କୁ ସେ ଲାଇକ୍ କରିବନି, ଆପଣଙ୍କ କଥାକୁ ସେ ଚିଡ଼ିବ। ତ ପ୍ୟାରେଣ୍ଟସ୍ ଆଉ ଛୁଆର ରିଲେସନସିପ୍ରେ ଟିକେ ଅସୁବିଧା ମଧ୍ୟ ଆସିବାର ଚାନ୍ସେସ୍ ଥାଏ। ଠିକ୍ ଅଛି। ତାପରେ ଏଇଟା ହେବା ଦ୍ୱାରା ତା ମାଇଣ୍ଡରେ ଗୋଟେ ପିଅର ପ୍ରେସର, ମାନେ ସେ ଏଇଟା କରିଦେଉଛି, ମୁଁ ଏଇଟା କରିପାରୁନି, ସେ ଏଇଟା କରିଦେଉଛି, ମୁଁ ଏଇଟା କରିପାରୁନି। ତ ଏସବୁ ହେଇକି ତା ମାଇଣ୍ଡରେ ଗୋଟେ ଡିପ୍ରେସନ୍ ମଧ୍ୟ କ୍ରିଏଟ୍ ହେଇଥାଏ। ଏବଂ ଛୁଆ ଯଦି ଛୋଟ ଦିନରୁ ଯଦି ସେ ଡିପ୍ରେସ୍ ହେଇ ରହୁଛି ତାହେଲେ ତାର କ'ଣ ଅସୁବିଧା ହେବ, ସେ ବଡ଼ ହେଲା ପରେ ମଧ୍ୟ ତାର ଯେଉଁ ଆତ୍ମବିଶ୍ୱାସ ଥାଉଛି ସେଇଟାକୁ ସେ ଗେନ୍ କରିପାରିବନି। ଏବଂ ଆପଣମାନେ ଜାଣି ରଖନ୍ତୁ, ଆତ୍ମବିଶ୍ୱାସ ସବୁ ଫିଲ୍ଡରେ, ଚାहे ସେଇଟା ମାନେ ଷ୍ଟଡି ଫିଲ୍ଡରେ ହଉ କି ଖେଳ ଫିଲ୍ଡରେ ହଉ, କୌଣସି ଫିଲ୍ଡରେ ହଉ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁଟାକି ଆପଣ ଛୁଆ ଦିନରୁ ସେ ଛୁଆକୁ କମ୍ପେୟାର କରି ସେସବୁ ତାର କମେଇ ଦେଉଛନ୍ତି, ଯାହାଦ୍ୱାରା ସେ ସେଥିରୁ ଆଉ ଆଗକୁ ଯାଇପାରେନି ବଡ଼ ହେଲେ। ଠିକ୍ ଅଛି। ତ ସେଥିପାଇଁ ପ୍ୟାରେଣ୍ଟସ୍ ଧ୍ୟାନ ରଖନ୍ତୁ, ଛୁଆକୁ କେବେ ମଧ୍ୟ ଅନ୍ୟ ଛୁଆ ସାଙ୍ଗରେ କମ୍ପେୟାର କରନ୍ତୁନି। ହଁ, ତାକୁ କୁହନ୍ତୁ, ତାକୁ ମୋଟିଭେଟ୍ କରନ୍ତୁ କି ଆରେ ତୁ ଯଦି ପାଠ ପଢ଼ୁନୁ ତ ପାଠ ପଢ଼େ, ଖେଳୁନୁ ଖେଳ। ଆପଣ ଛୋଟ ଛୋଟ ଏକ୍ଜାମ୍ପଲ୍ ଦେଇପାରିବେ, ମାନେ ଅଲଗା ଅଲଗା ଲୋକମାନଙ୍କର, ଲାଇକ୍ ମାନେ ପଢ଼ାରେ ସପୋଜ୍ କିଏ ଏକ୍ସେଲ୍ କରିଛି ତାର ଏକ୍ଜାମ୍ପଲ୍ ଦେଇପାରିବେ, କିନ୍ତୁ ସେଇଟା ଫୋର୍ସଫୁଲି ନୁହଁ। ଫୋର୍ସଫୁଲି ହେଲେ ତା ମାଇଣ୍ଡରେ ଷ୍ଟ୍ରେସ୍ ଏସବୁ କ୍ରିଏଟ୍ ହେବ। ଆପଣ ଖେଳରେ ମଧ୍ୟ କାହାର ଏକ୍ଜାମ୍ପଲ୍ ଦେଇପାରିବେ, ସପୋଜ୍ ଆପଣଙ୍କର ନିୟରେଷ୍ଟ ଜାଣିବା ଲୋକ କିଏ ଏକ୍ସେଲ୍ କରିଛି କିଛି ଜିନିଷରେ, କିମ୍ବା ବଡ଼ ବଡ଼ ପ୍ଲେୟାର୍ସ ମାନେ ଅଛନ୍ତି, କିନ୍ତୁ ଆପଣ କମ୍ପେୟାର କରନ୍ତୁନି ସେ କରୁଛି ତୁ କାହିଁ କରିପାରୁନୁ। ଠିକ୍ ଅଛି। ସୋ ନେଭର ଏଭର କମ୍ପେୟାର ୟୋର ଚାଇଲ୍ଡ ୱିଥ୍ ଏନି ଅଦର ଚାଇଲ୍ଡ। ଠିକ୍ ଅଛି। କେବେ ବି କମ୍ପେୟାର କରନ୍ତୁ ନାହିଁ। ଠିକ୍ ଅଛି। ନମସ୍କାର।